ଚ୍ୟାନେଲ୍ କିଛି କଥା କିଛି କବିତାକୁ ସ୍ୱାଗତ। ଆଜି କିଛି କବିତା ନୁହେଁ, ଆଜି କିଛି କଥା ଗପ ଆକାରରେ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଆସନ୍ତୁ ଶୁଣିବା। ସତରେ ଦେଖିଲେ ତୁମେ ଲାଗ ଭାରି ସଳଖ ସୁନ୍ଦର ପଥଟିଏ। କିନ୍ତୁ କିଏ ବା ନ ଜାଣେ ତୁମକୁ, ତୁମେ ଯେ ଅସୁମାରୀ ସ୍ମୃତିର ଗନ୍ତାଘରଟିଏ। ସବୁବେଳେ ନୀରବ ନିଶ୍ଚଳ ହୋଇ ଏ ଗାଁର ନିତିଦିନିଆ ଛୋଟ ବଡ଼ ଘଟଣା ଅଘଟଣକୁ ସାଇତି ଚାଲିଛ ତୁମ ହୃଦୟରେ। ନା ଅଛି ପ୍ରତିବାଦ, ନା ରାଗରୁଷା, ନା ଅଭିମାନ। ହଁ, କାହିଁକି ବା କରିବ? ଏଠି କିଏ କ'ଣ ତୁମର ପର? ସବୁ ତ ତୁମର ଅତି ଆପଣାର, ଅତି ନିଜର। ଖାସ୍ ଏଇଥିପାଇଁ ତ ଏପର୍ଯ୍ୟନ୍ତ ତୁମକୁ ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି। ଯେତେବେଳେ ତୁମ ସହିତ ମୋର ଦେଖା ହେଲା, ପ୍ରଥମ ପ୍ରଥମେ ତ ଭାରି ଖାପଛଡ଼ା ଲାଗୁଥିଲ। ମୋର ନରମ କୁନି କୁନି ପାଦକୁ ତୁମର ସେ ଧୂଳି ଧୂସରିଆ ଦେହ ଭାରି ଚିଡ଼ା ଲାଗୁଥିଲା। ଇଚ୍ଛା ହେଉଥିଲା ତୁମ ପାଖ କେବେ ମାଡ଼ିବିନି। କିନ୍ତୁ ଆସ୍ତେ ଆସ୍ତେ ମୁଁ ବଡ଼ ହେବା ସହିତ ତୁମର ସେ ଧୂଳି ଧୂସରିଆ ଦେହ ପ୍ରତି ମୋ ଚିନ୍ତାଧାରା ଯେ କେତେବେଳେ ବଦଳି ଯାଇ ତାହା ଭଲ ପାଇବାରେ ପରିଣତ ହୋଇଗଲା, ମୋତେ ଜଣା ନଥିଲା। ତୁମେ ହିଁ ତ ଥିଲ ଏକମାତ୍ର ମୂକ ସାକ୍ଷୀ, ଯିଏକି ମୋର ଶୈଶବ କାଳରୁ ପାଗଳାମିକୁ ମନ ଭରି ଦେଖିଛ, ମୋ ଯୌବନରେ କାଟିଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ମନେ ରଖିଛ ଆଉ ରୁଣୁଝୁଣୁ ପାଦରେ ଅଳତା ଲଗାଇ, ମୁଣ୍ଡରେ ସିନ୍ଦୁର ନାଇ, ନାଲି ପାଟ ପିନ୍ଧି ଶାଶୁଘରକୁ ଯିବା ବେଳର ଦୃଶ୍ୟକୁ ନିଜ ମାନସପଟରେ ଆଙ୍କି ପାରିଛ। ଆଜି ସେ ଝିଅ ତା ଝିଅ ବାହାଘର କରିସାରିଲାଣି। ସମୟ ଅନେକ ଆଗକୁ ଗଡ଼ିଗଲାଣି। ତଥାପି ସେଦିନ କଥା ବେଳେବେଳେ ସମୟ ଅସମୟରେ ମନେ ପଡ଼ିଗଲେ ଭାରି ଡହକ ବିକଳ ଲାଗେ। ବାହାଘର ପରେ ଶାଶୁଘରକୁ ସମସ୍ତଙ୍କୁ ଛାଡ଼ି ଚାଲି ଆସିବାରେ ସେତେ ଭୟଭୀତ ମୁଁ ନଥିଲି, କାହିଁକି ନା ତୁମେ ମୋ ସହିତ ଛାଇ ପରି ଆସୁଥିଲ। ବାଟ ସାରା ମୋତେ ବୁଝାଉଥିଲ, ଏ ଦୁନିଆର କର୍କଶ ଗୋଡ଼ି, ଟେକା, ପଥର, ମାଟି, କାଦୁଅକୁ ନିଜ ଭିତରେ ଲୁଚାଇ ଦେଇ ଅନ୍ୟର ଭଲ ପାଇଁ ସୁନ୍ଦର ସମତଳ ପ୍ରଶସ୍ତ ପ୍ରଣତ ବିଛାଇ କିପରି ସମୟ କାଟିବାକୁ ହୁଏ, ଠିକ୍ ତୁମ ଜୀବନ ଆଦର୍ଶ ଭଳି। ମନେ ମନେ ଭାବୁଥିଲି, ସତରେ ତୁମେ କେତେ ମହାନ। କିନ୍ତୁ କେବେ କେହି ତୁମ ମହାନତାକୁ ମହତ୍ତ୍ୱ ଦେଇନଥାନ୍ତି କି ସେଥିପ୍ରତି ତୁମର କେବେ ନିଘା ବି ନଥାଏ। ଏହି କଥା ଭାବୁ ଭାବୁ ହଠାତ୍ ସବୁ ଭାବନାର ଅନ୍ତ ଘଟାଇ ତୁମେ ଅଟକି ଗଲ। ମୋ ସହିତ ଆଉ ଆଗକୁ ଯାଇପାରିବନି ବୋଲି ନାସ୍ତିବାଣୀ ଶୁଣାଇଦେଲ। ସେଇଠୁ ମୋ ଗନ୍ତବ୍ୟ ପଥରେ ମୋତେ ଏକୁଟିଆ ହିଁ ଯିବାକୁ ପଡ଼ିବ ଭାବି ମୋ ପାଦ ତଳର ମାଟି ଖସିଗଲା ଭଳି ଅନୁଭବ କରିଥିଲି। କିଏ କହେ ଝିଅଟିଏ ବାହା ହୋଇସାରିଲା ପରେ ତା ଜନ୍ମ ମାଟିରେ ସେ ପର ହୋଇଯାଏ ବୋଲି? ସେ କେବଳ ପର ହୋଇଯିବାର ଅଭିନୟ କରିଥାଏ। ହେଲେ ଆଗକୁ ବାଟ ଚାଲିବା ନହେଲେ ତା ଆଗକୁ ବାଟ ଚାଲିବା ତା ପାଇଁ କଷ୍ଟ ହୋଇପଡ଼େ। କାହାକୁ ଭୁଲିବ? କେମିତି ଭୁଲିବ? ତା ଜନ୍ମ ମାଟି, ସାଙ୍ଗସାଥି, ଆମ୍ବ ତୋଟା, ନଈ ପଠା, ଗାଈ ଗୋଠ, ପୋଖରୀ ତୁଠ, ବିଦ୍ୟାଳୟ, ଦେବାଳୟ, ରାସ୍ତାଘାଟ, ଗଛଲତା, ଖେଳ ପଡ଼ିଆ, ବିଶେଷ କରି ତା ଗାଁ ସଡ଼କ। ପାଦ ଉପରେ ପାଦ ଥୋଇ ସେ ଚାଲିବା ଶିଖିଥିଲା। ସବୁଠି ତାର ପିଲାଦିନର ସ୍ମୃତି। ସବୁ ତ ସ୍ମୃତି ତ ସବୁବେଳେ ଅଭୁଲା। ଏବେ ବି ମୁଁ ଯେତେବେଳେ ତୁମ ପାଖରେ ଛିଡ଼ା ହୋଇପଡ଼େ, ତୁମକୁ ସ୍ପର୍ଶ କରେ, ମୋ ଦେହରେ ଏକ ଶିହରଣ ଖେଳିଯାଏ। ଶତସିଂହର ବଳ ମୋ ଭିତରେ ପ୍ରବେଶ କରିଯାଏ। କାହିଁକି ନା ତୁମେ ମୋର ଅତି ଆପଣାର, ମୋ ଜନ୍ମ ମାଟିର। ତୁମେ ଆଉ କେହି ନୁହେଁ, ତୁମେ ମୋ ଗାଁ ସଡ଼କ। ତୁମେ ଆଉ କେହି ନୁହେଁ, ତୁମେ ମୋ ଗାଁ ସଡ଼କ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ ଏଇ ଛୋଟ ସ୍ୱହସ୍ତ ଲିଖିତ ଗପଟି ଭଲ ଲାଗୁଥିବ, ଆପଣମାନେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।